ଜୟ ଜଗନ୍ନାଥ ସାଙ୍ଗମାନେ ଆଜି ଆମେ କଥା ହେବା ଜ୍ଞାନ ବିଷୟରେ। ସାଙ୍ଗମାନେ ଜ୍ଞାନ ତିନି ପ୍ରକାର ହୋଇଥାଏ। ପ୍ରଥମ ଜ୍ଞାନ ପାଠ ଜ୍ଞାନ, ଦ୍ୱିତୀୟ ଜ୍ଞାନ ଷାଠ ଜ୍ଞାନ, ତୃତୀୟ ଜ୍ଞାନ ବିବେକ ଜ୍ଞାନ। ସାଙ୍ଗମାନେ ଆମେ କଥା ହେବା ପ୍ରଥମ ଜ୍ଞାନ ପାଠ ଜ୍ଞାନ। ସାଙ୍ଗମାନେ ଜଣେ କମ୍ ସମୟ ପଢ଼ୁଥିବ, ଅଧିକ ମନେ ରଖୁଥିବ, ଆଉ ଜଣେ ଅଧିକ ସମୟ ପଢ଼ିଲେ ମଧ୍ୟ ମନେ ରଖିପାରୁନଥିବ, ତାକୁ ସେ ପାଠ ଜ୍ଞାନ କୁହାଯାଏ। ଷାଠ ଜ୍ଞାନ ସାଙ୍ଗମାନେ ଜଣଙ୍କର ପାଠ ହେଉନଥିବ କିନ୍ତୁ ଷାଠ ଜ୍ଞାନ ପ୍ରବଳ ଥିବ, ତାକୁ ଷାଠ ଜ୍ଞାନ କୁହାଯାଏ। ତୃତୀୟ ଜ୍ଞାନ ବିବେକ ଜ୍ଞାନ। ସାଙ୍ଗମାନେ ଜଣଙ୍କର ଉପସ୍ଥିତ ପାଠ ଯେତିକି ହେଉଥିବ ଷାଠ ମଧ୍ୟ ସେତିକି ହେଉଥିବ, କାହିଁକିନା ସେ ସବୁବେଳେ ପାଠ ଯେତିକି ଥିବ ଷାଠ ସେତିକି ଥିବ, ତାକୁ ଉପସ୍ଥିତ ଜ୍ଞାନ ବିବେକ ଜ୍ଞାନ କୁହାଯାଏ। ସାଙ୍ଗମାନେ ପାଠ ଜ୍ଞାନ ଜୀବନରେ ହାରିଯାଇଥାଇପାରେ, ଷାଠ ଜ୍ଞାନ ଜୀବନରେ ହାରିଯାଇଥାଇପାରେ, କିନ୍ତୁ ବିବେକ ଜ୍ଞାନ ଯାହାର ପାଠ ଯେତିକି ଥିବ ଷାଠ ସେତିକି ଥିବ, ଜୀବନରେ କେଉଁଠି କେବେ ହାରିବ ନାହିଁ। ସାଙ୍ଗମାନେ ତା'ର ଉପସ୍ଥିତ ଜ୍ଞାନ ସବୁବେଳେ ସେ ଖଟେଇ ପାରିବ। ସାଙ୍ଗମାନେ ଜ୍ଞାନ ତିନି ପ୍ରକାର ହୋଇଥାଏ, କିନ୍ତୁ ବିବେକ ଜ୍ଞାନ ସବୁ ଜାଗାରେ ଜିତିଥାଏ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।